ଇଡି କରୁଛି ଖୋଳତାଡ଼, ବାହାରୁଛି ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ କଳା ସମ୍ପତ୍ତି। ପାର୍ଥଙ୍କ ସହଯୋଗୀ ଅର୍ପିତାଙ୍କ ଘରୁ ସିଜ୍ ହୋଇଛି ପ୍ରାୟ 49 କୋଟି କ୍ୟାଶ ଓ 5 କିଲୋ ସୁନା। ଦୁର୍ନୀତିଗ୍ରସ୍ତ ନେତା ଓ ଅଫିସର ଓ ବେପାରୀଙ୍କ ଘରେ ଏଭଳି ରେଡ୍ କରିଥାନ୍ତି ଇଡି, ସିବିଆଇ ଓ ଆୟକର ବିଭାଗ। ଧରା ପଡ଼େ ବସ୍ତା ବସ୍ତା ଟଙ୍କା, ସୁନା ଓ ବିଭିନ୍ନ ପ୍ରକାରର ସ୍ଥାବର ଅସ୍ଥାବର ସମ୍ପତ୍ତି। ଏଗୁଡ଼ିକ ସିଜ୍ କରାହୁଏ, ମନରେ ପ୍ରଶ୍ନ ଉଠେ କ'ଣ ହୁଏ ଏହି ସିଜ୍ ହେଉଥିବା ଟଙ୍କା, ସୁନା ଓ ପ୍ରପର୍ଟି। ଧରା ପଡ଼ୁଥିବା ଏତେ ପରିମାଣର କଳାଧନ କେଉଁ କାମରେ ଲାଗେ? ମନି ଲଣ୍ଡରିଂ, ଆୟକର ଠକେଇ, ବିଭିନ୍ନ ଅପରାଧିକ ଗତିବିଧିରୁ ଜନ୍ମ ନିଏ ବିପୁଳ କଳାଧନ। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଇଡି, ସିବିଆଇ ଓ ଆୟକର ବିଭାଗକୁ ମିଳିଛି ସ୍ୱତନ୍ତ୍ର କ୍ଷମତା ଓ ଅଧିକାର। କଳାଧନ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଛପାମାରି କରନ୍ତି ଏମାନେ। ରେଡ୍ ବେଳେ ମିଳୁଥିବା ବିପୁଳ ସମ୍ପତ୍ତିର ପଞ୍ଚନାମା କରାଯାଏ। ଏହି ପଞ୍ଚନାମାରେ ଜବତ କରାଯାଉଥିବା ସମସ୍ତ ଟଙ୍କା, ସୁନା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଟିକିନିକି ବିବରଣୀ ରହିଥାଏ। ଏଥିରେ ଦସ୍ତଖତ କରନ୍ତି ଏହିସବୁ କଳାଧନର ତଥାକଥିତ ମାଲିକ ସହ ଦୁଇଜଣ ସାକ୍ଷୀ। ସବୁ ସିଜ୍ ସାମଗ୍ରୀ ହୋଇଯାଏ କେସ୍ ପ୍ରପର୍ଟି। ଧରନ୍ତୁ ଏଇ ଯେମିତି ଅର୍ପିତାଙ୍କ ଘରୁ ଜବତ ହେଲା ବଣ୍ଡଲ ବଣ୍ଡଲ ଟଙ୍କା। ଏହାର ପଞ୍ଚନାମାରେ ଲେଖା ହେବ କେତେ ଟଙ୍କା ମିଳିଛି, କେତୋଟି ନୋଟ୍ ବଣ୍ଡଲ ଅଛି, ପ୍ରତି ବିଡ଼ାରେ ନୋଟ୍ ସଂଖ୍ୟା କେତେ, କେଉଁ ପ୍ରକାର ନୋଟ୍ ଅଛି, ସବୁ ଟିକିନିକ୍ ଲେଖା ହେବ ପଞ୍ଚନାମାରେ। ଯଦି କୌଣସି ଟଙ୍କା ଉପରେ କିଛି ଲେଖା ହୋଇଥାଏ ତାହେଲେ ଏହାକୁ ପ୍ରମାଣ ଭାବେ ନିଜ ପାଖରେ ରଖି ଯାଞ୍ଚ କରୁଥିବା ଏଜେନ୍ସି। ବାକି ଟଙ୍କା ଜମା ହୁଏ ରିଜର୍ଭ ବ୍ୟାଙ୍କ କିମ୍ବା ଷ୍ଟେଟ୍ ବ୍ୟାଙ୍କରେ ଥିବା କେନ୍ଦ୍ର ସରକାରଙ୍କ ଆକାଉଣ୍ଟରେ। ସିଜ୍ ହେଉଥିବା ସୁନା, ରୂପା, ହୀରା ଇତ୍ୟାଦିରେ ବି ହୁଏ ସମାନ ପ୍ରକାର ଟିକିନିକି ପଞ୍ଚନାମା। ଏଗୁଡ଼ିକୁ ସରକାରୀ କୋଷାଗାର ଏବଂ ଟ୍ରେଜେରୀରେ ଜମା କରାହୁଏ। ଇଡି ସିଜ୍ କରୁଥିବା ଘରବାଡ଼ି, ଜମିଜମା ଇତ୍ୟାଦି ସ୍ଥାବର ସମ୍ପତ୍ତି ବାହାରେ ଲଗାଇ ଦିଆଯାଏ ଏକ ବିଶେଷ ସାଇନ୍ ବୋର୍ଡ଼। ଏଥିରେ ଲେଖାଯାଇଥାଏ ଯେ ଏହି ସମ୍ପତ୍ତିକୁ କେହି ବ୍ୟବହାର କିମ୍ବା କିଣାବିକା କରିପାରିବେ ନାହିଁ। ଇଡି କୌଣସି ସମ୍ପତ୍ତିକୁ ସର୍ବାଧିକ 100 ଦିନ ପାଇଁ ଆଟାଚ୍ କରିପାରିବ। ଯଦି କୋର୍ଟରେ ଇଡି ସମ୍ପତ୍ତିକୁ ଆଟାଚ୍ କରିବା ଠିକ୍ ବୋଲି ପ୍ରମାଣିତ ହୁଏ ତାହେଲେ ସରକାର ଅଧୀନ ଚାଲିଯିବ ଏହି ସମ୍ପତ୍ତି। 180 ଦିନ ମଧ୍ୟରେ ଏହା ନ ହୋଇପାରିଲେ ନିଜ ସମ୍ପତ୍ତି ଆଉ ଆଟାଚ୍ ହୋଇ ରୁହେ ନାହିଁ। କିନ୍ତୁ ହୋଟେଲ, ସପିଂ ମଲ୍, ଦୋକାନ ଭଳି ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ଇଡି ଆଟାଚ୍ କଲାପରେ ବି ଏଗୁଡ଼ିକ ବନ୍ଦ କରି ଦିଆଯାଏ ନାହିଁ। ସବୁ ପ୍ରକାର ସିଜର୍ ବିରୁଦ୍ଧରେ ଉପର ଅଦାଲତରେ ଅପିଲ୍ କରିବା ପାଇଁ ଅଭିଯୁକ୍ତ ମିଳେ 45 ଦିନର ସମୟ। ଜବତ କରାଯାଉଥିବା ସବୁ ବସ୍ତୁ ଉପରେ ଶେଷ ଫଇସଲା ଅଦାଲତଙ୍କ ହାତରେ। କୋର୍ଟ ଯଦି ଜବତ କରିବାକୁ ଆଦେଶ ଦିଏ ତାହେଲେ ସିଜ୍ ହୋଇଥିବା ସବୁ ସମ୍ପତ୍ତି ସରକାରଙ୍କ ହୋଇଯାଏ। ଯଦି କଳାଧନ ଅଭିଯୋଗ ଭୁଲ ପ୍ରମାଣିତ ହୁଏ ତାହେଲେ ଜବତ ହୋଇଥିବା ସମ୍ପତ୍ତି ଫେରିଯାଏ ଏହାର ମାଲିକଙ୍କ ପାଖକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।